ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ଜଣେ ବିପ୍ଳବୀ ନେତା ଥିଲେ। 1809 ମସିହା ଜାନୁଆରୀ 23 ତାରିଖରେ ସେ ସମ୍ବଲପୁରର ଖିଣ୍ଡା ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଧରଙ୍ଗ ସିଂ ଏବଂ ମାତାଙ୍କ ନାମ ରେବତୀ ଦେବୀ। ସାଧାରଣ ପୋଥି ବିଦ୍ୟା ଅପେକ୍ଷା ବିଭିନ୍ନ ଶାରୀରିକ କୌଶିକ ଶିକ୍ଷାକୁ ପିଲାଟି ଦିନୁ ସେ ପସନ୍ଦ କରୁଥିଲେ। ଛଟନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର କନ୍ୟାଙ୍କୁ ସେ ବିବାହ କରିଥିଲେ। ତାଙ୍କର ଗୋଟିଏ ମାତ୍ର ପୁତ୍ର, ଯାହାଙ୍କ ନାମ ମିତ୍ରଭାନୁ ସାଏ। ସେ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିଥିଲେ। ଭାରତୀୟ ବିଦ୍ରୋହ 1857ରୁ 1858 ମଧ୍ୟରେ ଶେଷ ହେଲେ ମଧ୍ୟ ସେ ଲାୟନ ଅଫ୍ ସମ୍ବଲପୁର ନାମରେ ପ୍ରସିଦ୍ଧ। 1864 ମସିହାରେ ଜାନୁଆରୀ 26 ତାରିଖରେ ତାଙ୍କୁ ଗିରଫ କରି ରାୟପୁର ଜେଲକୁ ପଠା ଦିଆଗଲା। 1865 ମସିହାରେ ଆଜୀବନ ବନ୍ଦୀ ଭାବେ ଅସୁରଗଡ଼ ଦୁର୍ଗକୁ ପ୍ରେରିତ ହୋଇଥିଲେ। 1884 ମସିହା ଫେବୃଆରୀ 28 ତାରିଖରେ 76 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଆଜୀବନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଥିଲେ ସଂଘର୍ଷ ଓ ସଂଗ୍ରାମର ପ୍ରତୀକ।